क्या क्या छुपा रखा है तहखाने में। गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा। ଚାଲିଛି ଦେଖା କରୁଥିଲି ବା ବସ। ଓମ୍ ୱାଓ ବ୍ୟୁଟିଫୁଲ ସ୍ୱାହା। ଓମ୍ କଣ ଲାଗୁଛ ମୋ ସ୍ୱାହା, ଅତି ସୁନ୍ଦର ତମେ ସ୍ୱାହା। ଓମ୍ ବିଲବିଲେଇ ମ୍ୟାଉ ମ୍ୟାଉ କଲଣି ନା କେଦମ୍, ପର ସ୍ତ୍ରୀକୁ ଟଚ୍ କଲେ ମୋ ସ୍ତ୍ରୀ ପକେଇଦବ ବମ୍। କଣ ଲାଗୁଛ ମୋ? ନାଇଁ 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 ତୁ ବେଶୀ ହଉଛୁ। ସବୁ ଯାଉଛୁ ନା? ନାଇଁ ନା ବସ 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 ବସ। ହଉ ପାନ ଖଣ୍ଡେ ଦବ ହେଲା, ଅମୂଲ୍ୟ ରତନ ମୋର। ନନା ହବନି ଆଉ। ହଉ ସିନ୍ଦୁର ପିନ୍ଧାଅ। କହିନି କଣ କରୁଛ ବା? ଆମେ ଏଟା ମୁଣ୍ଡରେ ପିନ୍ଧେଇବୁ ବା। ସିନ୍ଦୁର ପିନ୍ଧାଅ। ସରି ନନା, ଟିକେ ଆମର ଭାଇଙ୍କର ଟିକେ ବାଇଗଣ ଦୋଷ ଅଛି ତ ଏଥିପାଇଁ। ହଉ ହଉ ହେଲା ହଉ। କାହାନ୍ତିନି ର ଭାଇ, ତା ପାଇଁ କହୁ ଧୋତିରେ ମିଳିଯିବା ଗୋଟେ ଆଉ।